ବୟସ 14 କିନ୍ତୁ ପ୍ରତିଭା ଅନେକ। ବିପରୀତ ଦିଗରେ ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂ ଜରିଆରେ ଗଣେଶ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଆୟୁଷ। ଚିତ୍ରକଳା ମାଧ୍ୟମରେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଦେଖାଇବାରେ ସକ୍ଷମ ହୋଇଛନ୍ତି ପୁରୀ ବେଶାଳୀ ସାହି ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର ଆୟୁଷ ମହାପାତ୍ର। ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂ ଜରିଆରେ 5 ମିନିଟ୍ ମଧ୍ୟରେ ଓଲଟା ଗଣେଶ ଚିତ୍ର ଆଙ୍କି ରେକର୍ଡ କରିବାରେ ସକ୍ଷମ ହୋଇପାରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କ ନାମ ସ୍ଥାନିତ ହୋଇଥିବା ବେଳେ ଆଗକୁ ସେ ଏହିଭଳି ଅନେକ ଚିତ୍ର ଆଙ୍କି ନିଜ ସହର ତଥା ଦେଶର ନାଁ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମୁଁ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଦେଖେ ଯେବେଠି ଲକଡାଉନ୍ ହେଲା ସେତେବେଳେ ସେଟା ହାଇଲାଇଟ୍ ହେଲା ଶାଢ଼ୀରେ। ଦେଖିଲା ପରେ ଦେଖିଲି ସମସ୍ତେ ବିଭିନ୍ନ ପ୍ରକାର ପେଣ୍ଟିଂ କରୁଛନ୍ତି, କି ୱାଲ୍ ପେଣ୍ଟିଂ, କି ଷ୍ଟୋନ୍ ପେଣ୍ଟିଂ, କି ପୁରା ଫେସ୍କୁ ପୁରା ଓରିଜିନାଲ୍ କରିପାରୁଛନ୍ତି ପେଣ୍ଟିଂ କରୁଛନ୍ତି, କିଏ ବହୁ ଫିଟ୍ର ସେମିତି କରୁଛନ୍ତି। କିନ୍ତୁ ମୁଁ ଦେଖିନି କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ କିଏ ଜଣେ ସ୍ପିଡ୍ ପେଣ୍ଟିଂ କରୁଛନ୍ତି। ତେଣୁ ମୁଁ ସ୍ପିଡ୍ ପେଣ୍ଟିଂକୁ, କାରଣ ସେଥିରେ କୌଣସି ସେଟ୍ ନାହିଁ, ତେଣୁ ମୁଁ ତାକୁ ସେଟ୍ କରିବା ପାଇଁ ଗୋଟେ ରେକର୍ଡ କରିବା ପାଇଁ ଚେଷ୍ଟା କଲି। ମୁଁ ଜାଣିଥିଲି ଆଗରୁ କି କାରଣ ମୋର ଡିଫରେଣ୍ଟ ଟାଇପ୍ ପେଣ୍ଟିଂ, ତେଣୁ ମୋର ନା ସେଟ୍ ହବ ଇଣ୍ଡିଆ ବୁକ୍ ଅଫ୍। ବହୁତ ଖୁସି ଲାଗୁଛି, ପିଲାବେଳୁ ମିଶିକି ଆମେ ସବୁ ଚିତ୍ର କରୁ, ସେ ମୋଠୁ ଭଲ ଚିତ୍ର କରେ। ମାମୁ ଘରକୁ ଯାଉ ମିଶିକି ଖରା ଛୁଟିରେ ଭଲ ଚିତ୍ର କରୁ, ସବୁ ମିଶିକି ଖେଳକୁଦ କରୁ, ଭଲ ଲାଗୁଛି ଏତେ ଉପରକୁ ଉଠିଛି ଯେତେବେଳେ। ହଁ, ବହୁତ ଥର ଉତ୍ସାହିତ କରିଛି। ସେ ୟୁଟ୍ୟୁବରେ ଯେତେବେଳେ ଫାଷ୍ଟ ଭିଡ଼ିଓ ଛାଡ଼ିଲା ତାକୁ ବି ମୁଁ ରେକର୍ଡିଂ କରିକି ହେଲ୍ପ କରିଥିଲି ତାକୁ ସେତେବେଳେ। କେବଳ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୁହେଁ, ବରଂ ପୂର୍ବରୁ ସେ ନାଇଜେରିଆ ହାର୍ଟ ଫାଉଣ୍ଡେସନ ତରଫରୁ ଚାମ୍ପିଅନ, ଆମେରିକାରୁ ସ୍ପେଶିଆଲ ଅନର ଆୱାର୍ଡ, ଭାରତ ସରକାରଙ୍କ ପକ୍ଷରୁ ସ୍ପେଶିଆଲ ଆୱାର୍ଡ, ବେଷ୍ଟ ପେଣ୍ଟର ଆୱାର୍ଡରୁ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି। ଆଗାମୀ ଦିନରେ ନାଇଜେରିଆ ଗଟ୍ ଟ୍ୟାଲେଣ୍ଟରେ ମଧ୍ୟ ସେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଆୟୁଷଙ୍କ ଏହି ପ୍ରତିଭା ପାଇଁ ପରିବାର ଲୋକ ମଧ୍ୟ ବେଶ୍ ଖୁସି। ଆଶା କରିନଥିଲି ସେତେ ଉପରକୁ ଉଠିବ ବୋଲି, କିନ୍ତୁ ସେଇଟା ଭଗବାନଙ୍କର ଦୟା, ପ୍ରଭୁ ଜଗନ୍ନାଥ ଅଛନ୍ତି। ନାଇଜେରିଆ ଯିବା ପାଇଁ ହେଲେ ଆମ ପାଇଁ ବହୁତ ଅର୍ଥର ଆବଶ୍ୟକତା, ସେତିକି ତ ଆମର ଅର୍ଥ ନାହିଁ ଯେତିକି ଦରକାର ତା ପାଇଁ। ଆଡ୍ରେସ୍ ପ୍ରାୟ ସବୁ ଖର୍ଚ୍ଚ ହୋଇଯାଏ, ଆଉ ଆମେ ସେଥିପାଇଁ ତାକୁ ଟିକିଏ ଅଟକେଇ ଦେଉଛୁ, କିନ୍ତୁ ତାର ବହୁତ ଇଚ୍ଛା ଅଛି, ଆମର ବି ଇଚ୍ଛା ଅଛି ସେ କେମିତି ଯାଉ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ ସେ ଆହୁରି ଉପରକୁ ଉଠିପାରନ୍ତା, ଆହୁରି ଆଗକୁ ବାହାରକୁ ଯାଇକି ଦେଶର ନାଁ କରନ୍ତା। ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ଭାବିଥିଲି ପିଲାବେଳେ ତାର ଯେ ତୋର ଗୋଟେ ଫଟୋ ଘରୁ ମୁଁ ଦେଖିବି, ଜଗନ୍ନାଥଙ୍କର ଆଶୀର୍ବାଦ, ମୋର ବି ଆଶୀର୍ବାଦ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସୁବିଧା ହେଇଯାଆନ୍ତା, ଆହୁରି ଟିକେ ହେଲା। ଆୟୁଷଙ୍କ ଏଭଳି କଳାକୃତିକୁ ନେଇ ସହରରେ ଏବେ ଚର୍ଚ୍ଚା, ଆଗକୁ ଗିନିଜ୍ ୱାର୍ଲ୍ଡ ରେକର୍ଡ଼ରେ ନିଜ ନାଁ ସାମିଲ କରିବାର ଲକ୍ଷ୍ୟରେ ଆୟୁଷ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।